ହାଇ ସାଙ୍ଗମାନେ, ଆଜି ଆମେ ଅଷ୍ଟମୀରେ ସକାଳୁ ସକାଳୁ ଯାଇ ପହଞ୍ଚି ଯାଇଥିଲୁ ମଟନ୍ ଦୋକାନରେ। ଆଉ ଦେଖିପାରୁଥିବେ କେମିତି ମଟନ୍ ସବୁ ଖାସି କଟା ହେଇକି ରେଡ଼ି ହେଇକି ଅଛି। ଦାମ ଭାଇ ମଟନ୍ ଦୋକାନ। ଆଉ ସେଠି ଯାଇ ପହଞ୍ଚି ଯାଇ ଆମେ 2 କେଜି ମଟନ୍ ନେଇ ଆସିଥିଲୁ। ଆଉ ପୁରା ବାଛି ବାଛି ଦାମ ଭାଇ ଭଲ ପିସ୍ ଦେଇଥିଲେ। ଖାଲି ମାଂସଟା ଦେଇଛି, ବେଶୀ ମାଂସ ଦେଲେ ବି ଭଲ ଲାଗିବ, ଚେରୁଆ କରି ଲାଗିବ। ମଟନ୍ ଆଣି ସାରିକି ସିଧା ଚୁଲି ଲଗେଇଥିଲେ। ଆଉ ଚୁଲି ଲଗେଇ କରେଇ ବସେଇ ଦେଇକି ଆରମ୍ଭ କରିଦେଲେ ଆମର ରୋଷେଇ। ତେଲ ପକାଇଦେଲେ, ସୋରିଷ ତେଲ। ସୋରିଷ ତେଲ ଟିକେ ଖାଲି ଗରମ ହେଇଗଲା, ଟିକେ ଖାଲି ଆମେ ଚିନି ପକାଇଦେବା ଏଇନା କଲର୍ ନାଗି। ଗୁଣ୍ଡ ମସଲା କିଛି ବ୍ୟବହାର କରିବାନି। କଲର୍ ଉଠିଗଲା ପରେ ତେଜପତ୍ର ପକାଇ ଦେଇକି ତାପରେ ଆମେ ପିଆଜକୁ ବର୍ତ୍ତମାନ ପକାଇଦେବା। ପିଆଜକୁ ଟିକେ ଖଡ଼ର ଖଡ଼ର କରିକି ଭାଜି ଦେଇକି ତାକୁ କିଛି ସମୟ ଭାଜିବା। ଭାଜିଦେଲା ପରେ ଟିକେ ରେଡ଼୍ କଲର୍ ଆସିଗଲା ପରେ ଦେଖିବେ କେମିତି ଭଜା ହେଉଛି। ଭାଜି ସାରିଲା ପରେ ଟିକେ ରେଡ଼୍ କଲର୍ ଆସିଗଲା। ଆସିଗଲା ପରେ ତାପରେ ଆମେ ଆରମ୍ଭ ପକାଇଦେବା ଟିକେ ଲଙ୍କା ଗୁଣ୍ଡ। ପକାଇ ଦେଇକି ଟିକେ ଖାଲି ଢାଙ୍କି, ମାନେ ଘାଣ୍ଟି ଦେଇକି ତାପରେ ଆମେ ପକାଇଦେବା ଅଦା ରସୁଣ ପେଷ୍ଟ। ବାସ୍, ଅଦା ରସୁଣ ପେଷ୍ଟ ପକାଇ ଦେଇକି ପୁଣି ଆଉ ଟିକେ ଘାଣ୍ଟି ଦେବା। କିଛି ସମୟ, 10 ମିନିଟ୍ ଖଣ୍ଡେ ଆକୁ ଟିକେ ଏମିତି ଭାଜିଦେବା ଭଲକି। ଭାଜିଦେଲା ପରେ ତା କଲର୍ ପୁରା ଆସିଗଲାଣି, ରେଡ଼୍ କଲର୍ ପୁରା ଆସିଗଲାଣି। ବିନା କଲର୍, ବିନା କାଶ୍ମୀର ମସଲାରେ କଲର୍ ଦେଖିପାରୁଥିବେ କେମିତି ପୁରା ଆସିଯାଇଛି। ଇଏ ଚାଲି ଆସିଲା, କହିଲା ମୁଁ ଟିକେ ରୋଷେଇ କରିବି କହିକି ପୋଷଣ ଟିକେ ଧରିକି ମାରିଦେଲା। ଟିକେ ନାଁଟା ଟିକେ ନେବ ଆଉ। ହଉ, ତାପରେ ଟିକେ ପାଣି ପକାଇଦେବା। ପାଣି ପକାଇ ଦେଇ ସାରିଲା ପରେ ତାପରେ ଆମେ ଟିକେ ହଳଦୀ ପକାଇଦେବା। ହଳଦୀଟା କୁଆଡ଼େ ଗଲା? ହଁ, ଟିକେ ହଳଦୀ ପକାଇ ଦେଇ ସାରିଲା ପରେ ଟିକେ ହେଉଛି ଲୁଣ ପକାଇଦେବା। ବାସ୍, ତାପରେ କିଛି ସମୟ ତାକୁ ଛାଡ଼ିଦେବା। ଛାଡ଼ିଦେଲା ପରେ ସିଏ ପୁରା ମସଲା ପୁରା ଭଲକି ସିଝି ଯାଇଥିବ। ଆଉ ଭଜାଟା ବି, ମସଲା ଭଜାଟା ବି ଠିକ୍ ହେଇଛି ଆଉ ଏଇନା ପାଣିରେ ବି ଠିକ୍ ସିଝି ଯାଇଥିବ। ଦେଖିପାରୁଥିବେ ପୁରା କେମିତି ଦେଖାହେଲାଣି। ହଁ, ତାପରେ ଆମେ ମଟନ୍ ପକାଇଦେବା। ଦିଅ, ପକାଅ ପକାଅ, ହେଇଗଲାଣି, ଆଉ ଲେଟ୍ କରନି, ପକାଅ। ବାସ୍ନାର ଏତେବେଳଠୁ ଭୋକ ଆସିଗଲାଣି। ମଟନ୍ ପଡ଼ିନାହିଁ କରେଇରେ, କିନ୍ତୁ ଭୋକ ଲାଗିଲାଣି ବାସ୍ନାର। ଟିକେ ଜଲ୍ଦି ଜଲ୍ଦି ପକାଇ ଦିଅ। ଓହ, ଦେଖିପାରୁଥିବ ପୁରା ପିସ୍ ଗୁଡ଼ା କେମିତି ଦେଖାହେଉଛି। ଯେତେ ଯାହା ହଉ, ମୟୂରଭଞ୍ଜର ମଟନ୍ ତା ମଜା ଅଲଗା। ମାନେ ଜଙ୍ଗଲର ଖାସି ବୋଲି, ତାର ଡାଳ ପତ୍ରକିଆ ଖାସି ବୋଲି ଟିକେ ଚର୍ବି କମ୍ ଅଛି ପୁରା। ତାକୁ ଟିକେ ଭଲକି ଘାଣ୍ଟି ଦେଇକି ଥାଳି ଗୋଟେ ଧରିକି ଢାଙ୍କି ଦେବା, ଟିକେ କିଛି ସମୟ ଟିକେ ସିଝିଯାଉ। ତାର ଟିକେ ଆଇଁଷ ପାଣି ବାହାରିଗଲା ପରେ ତାପରେ ପୁଣି ତାକୁ ମଝିରେ ମଝିରେ ଟିକେ ଢାଙ୍କି ଦେବା। ପୁଣି ଆଉ ଥରେ ଖୋଲି ଦେଇକି ତାକୁ ଆଉ ଟିକେ ଖୁସୁଣି ମାରିକି ନଉଟେଇ ଦେବା। ମାନେ ଆଇଁଷ ପାଣିଟା ଟିକେ ଭଲକି ମରିଯିବା ଦରକାର। ବାସ୍, ତିନି ଚାରି ଥର ଢାଙ୍କିକି ଖୋଲି ଦେଇ ସାରିଲା ପରେ ଆଇଁଷ ପାଣିଟା ଦେଖିପାରୁଥିବେ ବାହାରିଲାଣି। ସେଇ ପାଣିଟା ମରିଗଲା ପରେ ତାପରେ ଆମେ ଟିକେ ପାଣି ଦେଇକି ତାକୁ ସିଝେଇ ଦେଲେ ସେତେବେଳେ ମଟନ୍ଟା ଭଲକି ସିଝିଯିବ। କଲର୍ ଦେଖିପାରୁଥିବେ କେମିତି ଅଛି ପୁରା। ଆଉ ପିସ୍ ଗୁଡ଼ା ବି ପୁରା ଛୋଟ ଛୋଟ ପିସ୍ କରିକି ଅଣା ହେଇଛି, ମାନେ ଖାଇବା ପାଇଁ ମଜା ଲାଗିବ ଠିକ୍। ଏଥର ଢାଙ୍କି ଦେବା ପୁରା ଆଉ ଥରେ। ଏବେ ହେଇଗଲାଣି, ପୁରା ଶୁଖିଗଲାଣି, ଆଇଁଷ ପାଣି ମରିଗଲାଣି। ଏବେ ଭଲ ପାଣି ଟିକେ ଦେଇ ଦେଇକି ତାକୁ ଟିକେ ନଉଟେଇ ଦେଇକି ତାପରେ ପୁଣି ଟିକେ ଆଳୁ ପକେଇଦେବା। ଆଳୁ ମାଂସ ଠିକ୍ ସମାନ ଲାଗି ସିଝି ଯାଇଥିବ ପୁରା। ଭଲ କି ତାକୁ ଟିକେ ନଉଟେଇ ଦେବା। ବାସ୍, ଚୁଲିଟା ବି ଠିକ୍ ଜଳୁଛି, ଫୁଟିଗଲାଣି। ମନ ଦୁଃଖ କରି କାଇଁ ବସିଛ? ମଟନଟା ସିଝୁ ନାହିଁ। ମଟନ ନା ଆଉ କିସ ସେଟା? ଭୋକ ଲାଗିଲାଣି, ଦେଖିଲା ବେଳକୁ ମଟନ ସିଝୁନି। ହଁ ଯେ, ସେଟା ମଟନ ନା ଆଉ କିସ? ଆଉ ଟିକେ ଖାଲି ହେଇଯିବ। ହେଇଯିବ। ମଟନଟା ପୁରା ପୁରା ଜଙ୍ଗଲି। ଦେଖାଅ ନା କେର ମଟନଟା ତମର। ମୟୂରଭଞ୍ଜର ସ୍ପେଶାଲ ପୁରା ଜଙ୍ଗଲି ଖାସି। ହଉ, ସେ ଜଙ୍ଗଲି ଖାସି ଟିକେ ଦେଖାଅ, ଟିକେ ଆମେ ଟିକେ ଦେଖିବା। ଦେଖ। ପୁରା ଚୁଲି ରନ୍ଧା ରାନ୍ଧିଛ, ଦେଖିବା। ସିଝିଗଲାଣି? ଟିକେ ଖାଲି। ଟିକେ ହେଲେ ହେଇଯିବ, ମଟନ ରେଡି। ଆଳୁଟା ପଛରେ ପକେଇବି ନା, ଟିକେ ଭୁଲି ଯାଇଥିଲି ଆଳୁ ପକେଇଦେ। ଆଳୁ ପକେଇ ଦେଇ ଭୁଲି ଯାଉଛ। ମୁଁ କହିଲି ଆଳୁଟା ପକେଇବିନି ଆଜି ତ, ଖାଲି ଜୋର ମଟନ ମାଡ଼ ହବ ନା, ମୁଁ ଆଳୁ କିଏ ଖାଇବ? ଓହୋ। ସେ ମୁଁ କହିଲି ଫେର ପକେଇବିନି କହିକି ପକେଇଦେଲି। ବହୁତ ବଢିଆ। ସାରିପାରିବା ତ? ସାରିପାରିବା ନା ଦି? ହଁ। ସାରିଦେବା। ସାଙ୍ଗେ ସାଙ୍ଗେ ସରିଯିବ, କେତେ ସମୟ ଲାଗିବ? ଏଇଲେ ବସିନେ ଏଇଲେ ସରିଯିବ ପୁରା। ଅଷ୍ଟିମର ପୁରା ସ୍ପେଶାଲ ମଟନ ଟିକେ ଯଦି ନ ଖାଇବୁ ମୟୂରଭଞ୍ଜରେ ରହିକି ଲାଭ କିସ? ଆଚ୍ଛା, ତାହେଲେ ଆଜି ମଟନ ମାଡ଼, ପୁରା ଜଙ୍ଗଲି ମଟନ। ହେଲା ନା କଷା? ହେଇଗଲାଣି ପୁରା, ଆଉ ଟିକେ ଖାଲି ପାଣିଟା ଦେଇଛି। ପାଣି ନୁହେଁ, ଆଉ ଅପେକ୍ଷା କରିବନି ତମେ, ଟିକେ ବାହାର କର। କଷାରୁ ଖାଇବା ତ। ହଁ, ଏଇଲା ଟିକେ ବାହାର କରୁନୁ। ପ୍ଲେଟ୍ ଗୋଟେ, ପ୍ଲେଟ୍ ଗୋଟେ ଆଣିକି ଦେ। ଏଇଠି ତ ପ୍ଲେଟ୍ ଅଛି ଆଉ। ଦେ। ନିଅ। ଦେଖିଆ। ଓ, ସବୁ ଖାଇଦେବା। ଖାଇଦେବା, ସେମାନେ ଆଉ କିଛି ଖାଇବେନି। ହାଡ଼ ଦି ଖଣ୍ଡ ରଖିଦେଇଥା ଖାଲି ବାସ୍ନା ପାଇଁ। ଏଇଟା ହେଉଛି ପୁରା ସ୍ପେଶାଲ ମଟନଟା, ଜଙ୍ଗଲରୁ ଖାସି। ଜଙ୍ଗଲି ଖାସି। ହୁଁ। କେମିତି ହେଇଛି? ରୋ, ଏଇଲା ଗରମ ହେଇଛି, ସେ ଯିବ ଆଉ ସେ ଉପରେ ସବୁ ସିଝିଯିବ। ଏ ନା ନା, ତ ଆଉ ଟିକେ ଥଣ୍ଡା ହବ। ଭାଇ ଖୁଏଇ ଦଉଛି ମତେ। ଓହ, ବହୁତ ବଢିଆ ହେଇଛି। ସବୁ ଲୋଭ କଲେଣି। ମାନେ କଷାରୁ ସବୁ ମାଂସ ପୁରା ସରିଗଲା, ଆଉ ଝୋଳ ପାଇଁ ରହି ମାଂସ ନାହିଁ କି ଆଉ ଭିଡ଼ିଓ ବି ନାହିଁ। ଏଇଟା ପୁରା ଲାଷ୍ଟ, ପୁରା ମସ୍ତ ହେଇଥିଲା, ପୁରା ଜବରଦସ୍ତ କଷାଟା ହେଇଥିଲା। ପୁରା ଦୁଇ ଭାଇ ମିଶିକି ଉଡ଼େଇ ଦେଲା ପୁରା।